ମୋ ସୁନ୍ଦର ସୁନ୍ଦର ଫ୍ରେଣ୍ଡସ୍ମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ରେମେଡ଼ିଜ୍, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କ ସ୍କିନ୍ରେ ଲଗାଇଲା ପରେ ନା ଆପଣଙ୍କ ସ୍କିନ୍ ଏମିତି ବହୁତ ହି ସଫ୍ଟ ହୋଇଯିବ, ବହୁତ ସାଇନ୍ କରିବ, କୌଣସି ପ୍ରକାରର ଡଷ୍ଟ, ବାହାରର ଡଷ୍ଟ ଆପଣଙ୍କ ଫେସ୍ରେ ଲାଗିବା ପାଇଁ ସେମାନଙ୍କୁ ହିଁ ଭୟ ଲାଗିବ। ଆପଣଙ୍କର ଆଖି ତଳ କଳା ହେଉ, ରିଙ୍କିଲ୍ସ ହେଉ, ଫେସ୍ ଡ୍ରାଏ ହୋଇଯାଉଛି, ଆପଣଙ୍କ ସ୍କିନ୍ ଓହଳି ପଡ଼ୁଛି, ଟାଇଟ୍ ହେଉନି, ସବୁ କିଛି ସଲ୍ଭ କରିବ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ ଆମେଜିଂ ଭିଡ଼ିଓ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ। ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ସାଇଶ୍ରୀ ବ୍ଲଗ୍ 1-2-3ର ଆଉ ଗୋଟେ ଆମେଜିଂ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏବେ ଡେଙ୍ଗୁର ସିଜିନ୍ ପୁରା ବହୁତ ଜୋରସୋରରେ ମାତିଛି, ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଉଛି, ତ ତେଣୁକରି ସବୁବେଳେ ନିଜ ନିଜର କେୟାର ନିଅନ୍ତୁ, ମଶାଠୁ ଦୂରେଇ ରୁହନ୍ତୁ, ଆଉ ବେଶୀ ଜଙ୍ଗଲ ଜାଗାକୁ ଯାଆନ୍ତୁନି ଯାହାଦ୍ୱାରା କି ମଶା କାମୁଡ଼ିବ, ତା ଦ୍ୱାରା ଦେହ ଖରାପ ହେବାର ଚାନ୍ସ ବହୁତ ଅଛି, ଛୁଆମାନଙ୍କର ବେଶୀ କେୟାର ନିଅନ୍ତୁ। ତ ଚାଲନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଫେସ୍ କେୟାର ନେଇକି ଆସିଛି, ଯାହାକି ବହୁତ ଜଣ ଆରାମସେ କରିପାରିବେ, ବହୁତ ଜଣ ଟିକେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି, ଯେଉଁମାନେ ଏମିତି ଟାଇପ୍ର ନ୍ୟାଚୁରାଲ ଜିନିଷ ଘରେ ବନାନ୍ତିନି ତ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। କିନ୍ତୁ ଆଜିକାଲି ସମସ୍ତେ ଆଉ ଆପଣମାନେ ସମସ୍ତେ ଏଇସବୁ ଜିନିଷ ଘରେ ବନାଉଥିବେ ବୋଲି ମୁଁ ଭାବୁଛି, ତ ଫିର୍ ବି ଚାଲନ୍ତୁ ମୁଁ ଆପଣମାନଙ୍କୁ ତାର ସବଷ୍ଟିଚ୍ୟୁଟ୍ ବି କହିଦେବି। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନଥିବ ତାହେଲେ ତାକୁ ଛାଡ଼ିକି ଆପଣ କ'ଣ ୟୁଜ୍ କରିପାରିବେ ସେ ବିଷୟରେ ବି ଆପଣମାନଙ୍କୁ କହିଦେବି। ତ ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସେଇ ଗୋଟିଏ କଥା, ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ ମୋତେ ସବୁବେଳେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ୍ସେ ଥ୍ୟାଙ୍କ ୟୁ। ତ ଚାଲନ୍ତୁ ଫାର୍ଷ୍ଟ ଦେଖିନେବା କେମିତି କ'ଣ ପ୍ରିପାରେସନ୍, କ'ଣ ଆମର ଇନ୍ଗ୍ରିଡ଼ିଏଣ୍ଟସ୍ ରହିଛି, ତାପରେ ଆମେ ଆପ୍ଲାଏ କରିବା ଫେସ୍ରେ। ତ ସାଙ୍ଗମାନେ ଆଜି ଆମର ମେନ୍ ଇନ୍ଗ୍ରିଡ଼ିଏଣ୍ଟସ୍ ହେଉଛି ବଟର୍ ମିଲ୍କ। ଜାଣିଥିବେ ଘରେ ଯେତେବେଳେ କ୍ଷୀର ଅଧିକା ଆସେ ବା କ୍ଷୀର ଯେତେବେଳେ ଯାହା ଆସେ, ମାଆମାନେ କ'ଣ କରନ୍ତି ନା ସରକୁ ରଖିନିଅନ୍ତି, ତାକୁ ବୁଲେଇକି ତା ଦେହରୁ ଘିଅ ପ୍ରସ୍ତୁତ କରନ୍ତି। ତ ଆପଣମାନଙ୍କୁ ବି ଦେଖାଉଛି, ମୁଁ ବି ଆଜି ଘରେ ପ୍ରସ୍ତୁତ କରିଛି ଘିଅ। ଘରେ ପ୍ରସ୍ତୁତ ହେଉଥିବା ପ୍ରତ୍ୟେକଟି ଜିନିଷ ବହୁତ ହି ମନକୁ ଛୁଇଁଯାଏ, ବହୁତ ଖୁସି ଲାଗେ। ଯେତେବେଳେ ଘିଅ ଘରେ ବନେଇବେ, ଛୁଆଙ୍କୁ ଦେବେ, ନିଜେ ଖାଇବେ, ତା'ର ବାସ୍ନା କିଛି ଅଲଗା, ତା'ର କଥା କିଛି ନିଆରା। ତ ଚାଲନ୍ତୁ ସେଇ ବଟର୍ ମିଲ୍କରେ ହିଁ ଆମେ ଆଜି ବନେଇବା ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍। ଯଦି ଆପଣମାନଙ୍କ ପାଖରେ ବଟର୍ ମିଲ୍କ ନାହିଁ ତାହେଲେ ଆପଣମାନେ ଏଠି କ୍ଷୀର ଆଉ ଦହିର ବି ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦହିଠୁ ହଜାରେ ଗୁଣରେ ଭଲ ହେଉଛି ଆମର ବଟର୍ ମିଲ୍କ। ଯଦି ଆପଣଙ୍କ ପାଖରେ ମିଳୁଛି ନା, ନିହାତି ଭାବେ ୟୁଜ୍ କରନ୍ତୁ, ଆଉ ଏଇଟାକୁ ତ ଆମେ ସବୁଦିନ ପାଇବାନି, ତ 15 ଡେଜ୍କୁ ଥରେ ବା 1 ମନ୍ଥକୁ ଥରେ ବା 2 ଥର ହେଉ ପଛେ ଆପଣ ନିହାତି ଭାବେ ଏହି ପ୍ୟାକ୍ଟିକୁ ଲଗାନ୍ତୁ। ବଟର୍ ମିଲ୍କ ଗୋଟେ ନ୍ୟାଚୁରାଲ୍ ଟୋନର୍, ନ୍ୟାଚୁରାଲ୍ କ୍ଲିନ୍ଜର୍ର କାମ କରିବ, ଯାହାକି ଆମ ଫେସ୍ରେ ବହୁତ ହି ସୁନ୍ଦର ଗୋଟେ ଗ୍ଲୋ ଆଣିକି ଆସିବ, ଫେସ୍କୁ ସାଇନ୍ କରିବ। ତା ସହିତ ଆମେ ନେଇଛେ ଏଠି ବେସନ ଆଉ ହଳଦୀ, ଯେଉଁଟାକି ସମସ୍ତଙ୍କ ପ୍ରିୟ, ସମସ୍ତଙ୍କ ଘରେ ଘରେ ଆଭେଲେବୁଲ୍, ଆଉ ଆପଣମାନେ ଜାଣିଛନ୍ତି ତା'ର ବେନିଫିଟ୍ କେତେ ବଢ଼ିଆ। ତ ଏଇ ପ୍ୟାକ୍ଟି ଆମ ଫେସ୍ର ସ୍କିନ୍ ଟୋନ୍କୁ ନା ଡବଲ୍ ତ ନୁହେଁ, ଟ୍ରିପଲ୍ କରିଦେବ। 15 ଡେଜ୍କୁ ଥରେ ମାତ୍ର ଏଇ ପ୍ୟାକ୍କୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ନା ଟୋନର୍ର ଆବଶ୍ୟକତା ପଡ଼ିବ, ନା କ୍ଲିନ୍ଜର୍ର ଆବଶ୍ୟକତା ପଡ଼ିବ। ତ ଦେଖିପାରୁଥିବେ ମୁଁ ଏଠି ଆଉ ଟିକିଏ ବେସନ ଆଡ଼୍ କରୁଛି, ଏଥିପାଇଁ ଯେହେତୁ ଆମେ ଗୋଟେ ପ୍ୟାକ୍ ବନାଉଛେ ତାକୁ ଟିକିଏ ଥିକ୍ କନ୍ସିଷ୍ଟେନ୍ସିରେ ରଖିବା। ଯଦି ବେଶୀ ଲିକ୍ୱିଡ୍ ହୋଇଯାଉଛି ତାହେଲେ ଆପଣ ଆଉ ଟିକିଏ ବେସନ ଆଡ଼୍ କରିପାରିବେ, କିନ୍ତୁ ହଳଦୀଟା କମ୍ ଅଳ୍ପ ନେବେ, ଗୋଟେ ପିଞ୍ଚ ମୁଁ ଏଠି ନେଇଛି। ଯଦି ଆପଣ ମାର୍କେଟବାଲା ନେଉଛନ୍ତି ତାହେଲେ ତାଠୁ ବି କମ୍ ନେଇପାରିବେ, ଯଦି ଆପଣଙ୍କୁ ଫେସ୍ ହଳଦିଆ ହୋଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ମାର୍କେଟବାଲା ବି ମୁଁ ଯେତିକି ନେଇଛି ସେତିକି ନେଇପାରିବେ। ତ ଏଇ ପ୍ୟାକ୍ଟି ଲଗାଇ ସାରିଲା ପରେ ନା ଦେଖିବେ କେତେ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ, ବହୁତ ହି ସୁନ୍ଦର ଆପଣଙ୍କ ଫେସ୍ ହୋଇଯିବ, ବହୁତ ସାଇନ୍ କରିବ। ତ ଚାଲନ୍ତୁ ମୁଁ ଲଗାଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ପ୍ୟାକ୍ ଲଗାଇବା ପୂର୍ବରୁ ସବୁବେଳେ ଫେସ୍କୁ କ୍ଲିନ୍ ରଖିଥିବେ, ମୋ ଫେସ୍ କ୍ଲିନ୍ ଅଛି ସେଥିପାଇଁ ମୁଁ କିଛି ୟୁଜ୍ କଲିନି, ନହେଲେ ଆପଣମାନେ ଟିକିଏ ଫେସ୍ ୱାଶ୍ ପାଉଡ଼ର ହେଉ ବା ରୋଜ୍ ୱାଟର୍ ହେଉ ଯେଉଁଥିରେ ପାରିବେ ଆପଣ ଟିକିଏ ଫେସ୍କୁ ଭଲ ଭାବେ କ୍ଲିନ୍ କରିନେବେ। ତାପରେ ପ୍ୟାକ୍ଟିକୁ ଏହିପରି ଭାବେ ଆରାମସେ ଲଗାଇବେ, ଯଦି ଆପଣଙ୍କ ପାଖରେ ବ୍ରଶ୍ ଅଛି ଲଗାଇ ପାରିବେ, ହାତରେ ବି ଲଗାଇ ପାରିବେ, ମୁଁ ସ୍ପୁନ୍ରେ ଲଗାଉଛି। ତ ଏଇ ପ୍ୟାକ୍ଟି ଲଗାଇ ସାରିଲା ପରେ ନା ଆପଣମାନେ ନା ଆପଣଙ୍କ ଫେସ୍କୁ ଛୁଇଁକି ଦେଖିବେ, ଦେଖିବେ କେତେ ସଫ୍ଟ ହୋଇଯାଇଛି, ଛୋଟ ଛୁଆଙ୍କ ସ୍କିନ୍ ଯେମିତି ସଫ୍ଟ ଲାଗେ ହାତକୁ ସେମିତି ହୋଇଯାଇଛି, କାରଣ ବଟର୍ ମିଲ୍କରେ ଏମିତି କିଛି ପ୍ରପର୍ଟିଜ୍ ଅଛି ଯାହା ଆମ ଫେସ୍କୁ ବହୁତ ହି ସଫ୍ଟ କରିଦିଏ, ବହୁତ ହି କ୍ଲିନ୍ କରିଦିଏ। ଆପଣମାନେ ଥରେ ୟୁଜ୍ କରିକି ନିହାତି ଭାବେ ଦେଖନ୍ତୁ।
तो पूरा फेस रे आपण गोटे थिक लेयर आपण को फेस रे पूरा लगेबे, पतला लगेबेनी, पूरा थिक भाबरे लगेबे। जहाँ को बटर मिल्क रो स्मेल भल लगेनी तो से माने ठीक खीरो ऐड करी परिबे। तो ये फेस पैक रे हमें मिसेजे बेसन, बेसन जहाँ कि आम फेस को नेचुरली क्लीन करे, गोटे ब्लीचिंग प्रॉपर्टीज अच्छी बेसन रे जहाँ कि आम फेस को डीपली क्लीन करे। तो तापर आम ये नहींचे हलदी, जमीक जाणी आम स्किन टोन को बढ़ेवाई हलदी बहुत ही बढ़िया काम दिए, कारण बहुत पुराना समय आम हलदी बेसन यूज करे। तो देखते एमती फेस रे गोटे थिक पैक लगेदेवे भल भाव थिक करी फेस रेपर पूरा सुखापी बढ़िया भाव में छाड़देवे। तो देखते एवं भल भाव में सुखी जा फोर हेड्रे आपड़ जानपरते पूरा एमती टाणी हम। तो चलतु एवं फेस को भल भाव क्लीन करदे। देखो फेस धोई के आसला परे इत्ते ग्लो करुची आपण माने निजे देखी पड़ते हैं। ये सबू किछ होची आमर बेसन आमर बटर मिल्क रा कमल। जदि आपण खीरो यूज करिवे बा दही यूज करिवे टिके कम आसी परे ग्लोटा, किंतु काम बहुत बढ़िया अमेजिंग दबो। किंतु ट्राए करंतु बटर मिल्क रे गोटे थरो वीकली एटलीस्ट बा 15 डेज को थरे बटर मिल्क संगरे ही आपण एमती फेस पैक गोटे करंतु। तो तापर देखंतु आमे फेस को भल भाबे पोछि नबा। तो पोछी सारापर आपण मैंने चाहिए आलोवेरा जेल लगे पारे, किसी फेसियाल अएल आपण अच्छी तालोले भी आप लगे पारे। तो मुझे अनलाइन आराम से बाय करें पैकेटा देखे दूची। तो एमती फेसियाल अएल लगे भल भाव फेस रे मिक्स हाँपी देदेवे, टे हाथ में हाल्का हाथ में टे मसाज करदे। तो आशा करूँ आज वीडियो आपण मानक बहुत ही भल लगी। भल लगे लाइक शेयर कमेंट करने को बिल्कुल भी भूलिबेनी। आ जो माने वीडियो रे नुआ अछंती चैनल को सब्सक्राइब करंतु, वीडियो पूरा देखंतु, ताहले जानी परिबे कोन कोन स्टेप रहूची आ बेनिफिट केमती मिलूची सब किछि जानी परिबे। तो एमती टाइप रो वीडियो देखिबा पई निहाती भाबे चैनल को सब्सक्राइब करिके जिबे। पुनी देखा हबो गोटे नेक्स्ट वीडियो रे।